ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କ୍ରିସ୍ତାନନ୍ଦପୁର ବିଶନପୁର କନ୍ଦିମ୍ବଳ ଦାଇଲୋ ଶଙ୍ଖେଶ୍ୱର ପଞ୍ଚାୟତରେ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ସ୍ମାର୍ଟକାର୍ଡ ବଣ୍ଟନ ହୋଇଛି। ଏଥିରେ ଏକ ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ସନାତନ ଦଳାଇ, ବିଶନପୁର ସରପଞ୍ଚ ବସନ୍ତ ମହାପାତ୍ର, କ୍ରିଷାନନ୍ଦପୁର ସରପଞ୍ଚ ଗୋଲକ ଜେନା, ଦଇଲୋ ସରପଞ୍ଚ ଧନଜୟ ସୁତାର, ଗୋପାଳପୁର ସରପଞ୍ଚ କୃଷ୍ଣ ପ୍ରସାଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ବାରିକ, ସମାଜସେବୀ ପ୍ରଭାତ ମହାନ୍ତି, ପ୍ରଭାସ ସାହୁ, ପ୍ରଭାସ ବେହେରା, ଗଗନ ବିହାରୀ ସ୍ୱାଇଁ, ଅଜଗର ଅର୍ଲି, ଫିରୋଜ ସ୍ୱାଇଁ, ପ୍ରମୋଦ ବେହେରା, ରଞ୍ଜିତା ସିଂ, ରଶ୍ମିତା ଦାସ, ଆରତୀ ମାଝି, ପ୍ରତିଲତା ମଲ୍ଲ ପ୍ରମୁଖ ଉପସ୍ଥିତ ରହି ସ୍ମାର୍ଟକାର୍ଡ ବଣ୍ଟନ କରିଥିଲେ। ଆମ ଓଡ଼ିଶାରେ ବହୁତ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ କି ଟଙ୍କା ପଇସା ଅଭାବ ହେଉଛି।